କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଟିକେ ଦୃଷ୍ଟି ପକାଇବା ଆଉ ତାଙ୍କ ଜୀବନୀରୁ ଆମେ କିଛି ଶିଖିବା ଏଇ ଭିଡ଼ିଓରେ ମଧୁସୂଦନ ଦାସ ଏପ୍ରିଲ 28 ତାରିଖ 1848 ମସିହାରେ ଓଡ଼ିଶାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତା ଚୌଧୁରୀ ରଘୁନାଥ ଦାସ ଏବଂ ମାତା ପାର୍ବତୀ ଦେବୀ ଥିଲେ ପିଲାଦିନେ ମଧୁବାବୁଙ୍କୁ ଗୋବିନ୍ଦ ବଲ୍ଲଭ ନାମରେ ଡକାଯାଉଥିଲା ପରବର୍ତ୍ତୀ ସମୟରେ ସେ ମଧୁସୂଦନ ନାମରେ ପରିଚିତ ହେଲେ ମଧୁସୂଦନ ଦାସଙ୍କର ପ୍ରାଥମିକ ଶିକ୍ଷା ଗାଁ ସ୍କୁଲରେ ଥିଲା ଯେଉଁଠାରେ ସେ ପାରସ୍ୟ ସମେତ ସମସ୍ତ ବିଷୟ ଶିକ୍ଷା ଲାଭ କରିଥିଲେ ପ୍ରାଥମିକ ଶିକ୍ଷା ପରେ ସେ କଟକ ହାଇସ୍କୁଲକୁ ଯାଇ ସେଠାରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ ପରେ ସେ ଏମ୍ଏ ଏବଂ ବିଏଲ୍ ଡିଗ୍ରୀ ହାସଲ କରିବା ପାଇଁ 15 ବର୍ଷ ପାଇଁ କଲିକତା ଯାଇଥିଲେ ଏମ୍ଏ ଏବଂ ବିଏଲ୍ ଡିଗ୍ରୀ ସମାପ୍ତ କରିବା ପରେ ସେ ଓଡ଼ିଶାକୁ ଫେରି ଆସିଥିଲେ ସେ ଓଡ଼ିଶାର ପ୍ରଥମ ସ୍ନାତକ ଏମ୍ଏ ଏବଂ ବିଏଲ୍ ଥିଲେ 1881 ମସିହାରେ କଲିକତାରୁ ଓଡ଼ିଶାକୁ ଫେରିବା ପରେ ସେ ତାଙ୍କର ଆଇନଗତ ଅଭ୍ୟାସ ଆରମ୍ଭ କରିଥିଲେ ଏହି କ୍ଷେତ୍ରରେ ତାଙ୍କର ଅନ୍ତର୍ନିହିତ ଜ୍ଞାନ ତାଙ୍କୁ ଯଥେଷ୍ଟ ସଫଳତା ଦେଇଥିଲା ସେ ତାଙ୍କ ସମୟର କେତେକ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ ସେ ଓଡ଼ିଶା ଏବଂ ଭାରତର ଓକିଲମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ତାଙ୍କର ଜନ୍ମବାର୍ଷିକୀ ଓଡ଼ିଶାରେ ଓକିଲ ଦିବସ ଭାବେ ପାଳନ କରାଯାଏ ସାଧାରଣ ଲୋକଙ୍କ ପାଇଁ ସେ ଥିଲେ ମଧୁ ବାରିଷ୍ଟର ସେ ଓଡ଼ିଶାର ଲୋକଙ୍କର ରାଜନୈତିକ ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ ଏବଂ ଓକିଲ ସାମ୍ବାଦିକ ବିଧାୟକ ରାଜନେତା ତଥା ସାମାଜିକ ସଂସ୍କାରକ ଭାବରେ କାର୍ଯ୍ୟ କରିଥିଲେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଯାହା ଓଡ଼ିଶାର ସାମାଜିକ ତଥା ଶିଳ୍ପ ବିକାଶରେ ଏକ ବିପ୍ଳବ ଆଣିଥିଲା ସେ ବିହାର ଏବଂ ଓଡ଼ିଶା ପ୍ରଦେଶର ବିଧାନ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଉଭୟ ବିଧାନ ପରିଷଦ ଏବଂ ଭାରତର କେନ୍ଦ୍ରୀୟ ବିଧାନସଭା ସଦସ୍ୟ ହେବାରେ ସେ ପ୍ରଥମ ଓଡ଼ିଆ ଥିଲେ ସେ ଉତ୍କଳ ୟୁନିୟନ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଯାହା ହେଉଛି ଓଡ଼ିଆ ଜାତିର ମୂଳଦୁଆ ଗୋଟିଏ ପ୍ରଶାସନ ଅଧୀନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକକୀକରଣ ପାଇଁ ଉତ୍କଳ ସମ୍ମିଳନୀ ଦାବି କରିଥିଲା ଏହାଦ୍ୱାରା ଅପ୍ରେଲ 1 ତାରିଖ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହେଲା ସେ ଇଂଲଣ୍ଡ ଗସ୍ତରେ ଆସିଥିବା ପ୍ରଥମ ଓଡ଼ିଆ ମଧ୍ୟ ଥିଲେ ସେ 1905 ମସିହାରେ ଉତ୍କଳ ଟାନେରୀ ପ୍ରତିଷ୍ଠା କରିଥିଲେ ଜୋତା ଏବଂ ଅନ୍ୟାନ୍ୟ ଚମଡ଼ା ଉତ୍ପାଦନ କରୁଥିବା କାରଖାନା 1897 ମସିହାରେ ଓଡ଼ିଶା ଆର୍ଟ ୱେୟାର ୱାର୍କସ ପ୍ରତିଷ୍ଠା କରିଥିଲେ ତାଙ୍କ ସହଯୋଗରେ ରୂପା ଅଳଙ୍କାର ତାରକସି କାମ ଅନେକ ସଫଳତା ଅର୍ଜନ କରିଥିଲା ଜଣେ ଲେଖକ ତଥା କବି ଭାବରେ ଦେଶପ୍ରେମ ସର୍ବଦା ତାଙ୍କ ମନର ଅଗ୍ରଭାଗରେ ଥିଲା ଏବଂ ଏହା ତାଙ୍କର ସମସ୍ତ ସାହିତ୍ୟିକ କାର୍ଯ୍ୟରେ ପ୍ରତିଫଳିତ ହେଉଥିଲା ସେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଅନେକ ଲେଖା ଏବଂ କବିତା ଲେଖିଥିଲେ ତାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କବିତାଗୁଡ଼ିକ ହେଉଛି ଉତ୍କଳ ସନ୍ତାନ ଜାତି ଇତିହାସ ଏବଂ ଜନନୀର ଉକ୍ତି ସେ ଓଡ଼ିଆ ବଙ୍ଗାଳୀ ଏବଂ ଇଂରାଜୀରେ ମଧ୍ୟ ଜଣେ ପ୍ରଭାବଶାଳୀ ବକ୍ତା ଥିଲେ ଏହି ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ ଦେହାନ୍ତ ହୋଇଥିଲା ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ହଁ ବେଲ୍ ଆଇକନକୁ ହିଟ୍ କର ସୋ ଦାଟ ନୋଟିଫିକେସନ ପହଞ୍ଚିବ ଦେଖା ହେବ ତାହେଲେ ଆଗାମୀ ଭିଡ଼ିଓରେ ଭଲରେ ରୁହେ ସୁସ୍ଥରେ ରୁହ ମୋତେ ଅନୁମତି ଦିଅ ହଁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ ବାଏ ବାଏ।